ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତାହେଲେ ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ମୋତେ ଏନକରେଜ୍ କରନ୍ତୁ। ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ, ଆଜିର ରେସିପି ଦେଖିନେବା, ଯାହା ଅତି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଅଳ୍ପ ସମୟରେ ତିଆରି ହୋଇପାରିବ। ଇଡ଼ଲି ଆଉ ଦୋସା ପାଇଁ ଆଜି ଆମେ ପୁରା ସିମ୍ପଲ୍ ଭାବରେ ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଂ ଜଗ୍ ନେଇଯାଉଛି। ଏବେ ଏଥିରେ ମୁଁ ହାଫ୍ କପ୍ ଭଜା ବୁଟ ଦେଇଦେଉଛି, ତା ସହିତ 1/4 କପ୍ ଭଜା ବାଦାମ, ହାଫ୍ କପ୍ ଫ୍ରେଶ୍ ନଡ଼ିଆ କୋରା, ଦୁଇଟି କଞ୍ଚା ଲଙ୍କାକୁ ଛିଡ଼େଇକି ଦେଇଦେଇଛି, 2ରୁ 3 ଚାମଚ ତେନ୍ତୁଳି ପାଣି ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରନ୍ତି। ଏବେ ଏଥିରେ 10ରୁ 12ଟି ମୁଁ ଭୁସୁଙ୍ଗା ପତ୍ର, ଯେଉଁଟାକି କରି ଲିଭ୍ସ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ବର୍ତ୍ତମାନ ଏହାକୁ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ପେଷ୍ଟ ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏହାର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଟିକେ ଗାଢ଼ ଅଛି। ତ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଉଛି ଆଉ ବାଉଲ୍ ଭିତରକୁ ଏସବୁ ପେଷ୍ଟକୁ ବାହାର କରି ନେଉଛି ଆଉ ଗ୍ରାଇଣ୍ଡିଂ ଜଗ୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏହାକୁ ଟିକେ ଭଲ କରି ମିକ୍ସ କରି ନେଉଛି। ଆପଣ ଏହାର କନସିଷ୍ଟେନ୍ସି ଆପଣଙ୍କ ପସନ୍ଦ ହିସାବରେ ପତଳା କିମ୍ବା ହାଲକା ଗାଢ଼ା ମଧ୍ୟ କରିପାରନ୍ତି। ତ ମୁଁ ଏଇଭଳି ଭାବରେ କନସିଷ୍ଟେନ୍ସି ରଖିଛି। ଏବେ ଚଟଣି ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ରେ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଅଏଲ୍ ମୋର ଏଠି ଭଲ ଭାବରେ ଗରମ ହେଇସାରିଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୋଟା ସୋରିଷ ଦେଇଦେଇଛି, 6ରୁ 7ଟି କରି ଲିଭ୍ସ ଦେଇଦେଇଛି ଆଉ 2ରୁ 3ଟି ଶୁଖିଲା ଲଙ୍କାକୁ ମଧ୍ୟ ଛିଡ଼େଇକି ପକାଇ ଦେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ 2ରୁ 3 ପିଞ୍ଚ ହେଙ୍ଗୁ ଆଡ଼୍ କରିଦେଇଛି। ଏବେ ଏସବୁକୁ ଭଲ କରି ମିକ୍ସ କରି ନେଉଛି। ବର୍ତ୍ତମାନ ଏହି ଛୁଙ୍କକୁ ମୁଁ ନେଇକି ଚଟଣି ଉପରେ ଆଡ଼୍ କରିଦେବି ଆଉ ଚଟଣିକୁ ଭଲ କରି ଟିକେ ମିକ୍ସ କରିନେବି। ଦେଖିଲେ ତ, ଏହି ଚଟଣିଟି କେତେ ସହଜରେ ତିଆରି ହେଇଯାଇଛି। ଏହାକୁ ଇଡ଼ଲି ଆଉ ଦୋସା ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।